ନମସ୍କାର ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଲାଇଫ୍ ଲେସନ୍ର କିଛି ଟପିକ୍ ଉପରେ। ତ୍ୟାଗ କରିଦିଅ ତୁମର ବିତି ଯାଇଥିବା ଖରାପ ଦିନ ଗୁଡ଼ିକୁ, କାହିଁକି ନା ଏହା ଆସୁଥିବା ଭଲ ଦିନ ଗୁଡ଼ିକ ଖରାପ କରିଦେଇପାରେ। ଜୀବନକୁ ଜିଇଁବାର ଦୁଇଟି ଉପାୟ। ପ୍ରଥମଟି ହେଲା, ଯାହା ତୁମର ପସନ୍ଦ ତାକୁ ତୁମେ ହାସଲ କର, ନଚେତ୍ ହାସଲ କରିଛ ଯାହାକୁ ତାକୁ ତୁମେ ପସନ୍ଦ କରିବା ଶିଖିଯାଅ। ଅପମାନର ଜବାବ ଏତେ ଇଜ୍ଜତରେ ଦିଅ ଯେ ଯେପରି ସାମ୍ନାବାଲାର ମୁହଁ ଲାଜରେ ନଇଁଯିବ। ତୁମେ ଯେ ପର୍ଯ୍ୟନ୍ତ ତୁମର ସମସ୍ୟା ଓ ପରିସ୍ଥିତି ପାଇଁ ଅନ୍ୟକୁ ଦାୟୀ କରୁଥିବ, ତୁମେ କେବେ ବି ଖୁସିରେ ରହିପାରିବ ନାହିଁ। ଯେତେ ଅଧିକ ପାରିବ ଶୁଣ, କିନ୍ତୁ ଯେତେ କମ୍ କହିବ ସେତିକି ତୁମ ପାଇଁ ଭଲ। ସେଥିପାଇଁ ତ ଭଗବାନ ଆମକୁ ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି। କ୍ଷମା ବାରମ୍ବାର କରନ୍ତୁ ପଛେ, କିନ୍ତୁ ବିଶ୍ୱାସ କେବଳ ଥରେ ହିଁ କରନ୍ତୁ। କେବଳ ପଇସାରେ ମଣିଷ ଧନବାନ ହୋଇନଥାଏ। ଅସଲି ଧନୀ ସିଏ ହୋଇଥାଏ ଯାହା ପାଖରେ ଭଲ ବିଚାର ଓ ସଂସ୍କାର ଓ ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଠାରୁ ନିଜ କାନ ବନ୍ଦ କରିଦିଅ, ଜୀବନ ବହୁତ ସରଳ ହୋଇଯିବ। ପ୍ରଶଂସା ଯେତେ ଇଚ୍ଛା କର, କିନ୍ତୁ ଅପମାନ ବହୁତ ଭାବିଚିନ୍ତି କର, କାହିଁକି ନା ଅପମାନ ସେଇ ଉଦ୍ଧାର ଅଟେ, କିଛି ଦିନ ପରେ ସୁଧ ସହିତ ଫେରି ଆସେ। ଶ୍ରୀକୃଷ୍ଣ କୁହନ୍ତି ଯେ ଯେଉଁ ଲୋକ ତୁମକୁ ଈର୍ଷା କରୁଛି ତାକୁ ତୁମେ ଘୃଣା କର ନାହିଁ, କାରଣ ସେମାନେ ସେହି ଲୋକ ଅଟନ୍ତି ଯେଉଁମାନେ ସ୍ୱୀକାର କରିସାରିଛନ୍ତି ଯେ ତୁମେ ତାଙ୍କଠାରୁ ବହୁତ ଉଚ୍ଚରେ। ସମସ୍ତଙ୍କୁ ଖୁସିରେ ରଖିବା, ଜୀବନକୁ ଅତୀତରେ ଜିଇଁବା, ନିଜକୁ ଅନ୍ୟମାନଙ୍କ ଠାରୁ କମ୍ ବୋଲି ଭାବିବା, ଅଧିକ ଚିନ୍ତା କରିବା, ଅନ୍ୟମାନଙ୍କ ଠାରୁ ଅଧିକ ଆଶା ରଖିବା, ଏଇ ପାଞ୍ଚଟି ଜିନିଷ ବର୍ତ୍ତମାନ ଠାରୁ ଛାଡ଼ି ଦିଅନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ। ଶ୍ରୀକୃଷ୍ଣ କୁହନ୍ତି ଯେ ପବନ ଗୋଟିଏ ଦିଗରେ ନ ବହି ସମୟ ସମୟେ ଦିଗ ବଦଳେଇ ଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ବଦଳିଥାଏ। ତେଣୁ ଯଦି ଖରାପ ସମୟ ଅଛି ତେବେ ଦୁଃଖୀ ହୁଅ ନାହିଁ, ଠିକ୍ ସମୟକୁ ଅପେକ୍ଷା କର, କାରଣ ସମୟ ନିଶ୍ଚିତ ବଦଳିବ। ଯଦି କୌଣସି ଅସଫଳ ବ୍ୟକ୍ତିକୁ ପଚରାଯାଏ ଯେ ତୁମେ ଅସଫଳ କାହିଁକି ହେଲ, ସେ ଦୁଇଟି କାରଣ କହିବ। ପ୍ରଥମଟି ହେଲା, ମୋ ଭାଗ୍ୟ ହିଁ ଖରାପ ଥିଲା, ଆଉ ଦ୍ୱିତୀୟଟି ହେଲା, ସମୟ ବହୁତ କମ୍ ଥିଲା। ବେଳେବେଳେ ସମୟର ପରିବର୍ତ୍ତନର ମିତ୍ର ହିଁ ଶତ୍ରୁ ହୋଇଯାଏ, ଆଉ ଶତ୍ରୁ ମଧ୍ୟ ମିତ୍ର ହୋଇଯାଏ, କାରଣ ଏଠି ସ୍ୱାର୍ଥ ସବୁଠାରୁ ବଳବାନ ଅଟେ। ଚନ୍ଦନ ଗଛ ତାର ସୁଗନ୍ଧ ପାଇଁ ସାରା ସଂସାରରେ ବିଖ୍ୟାତ ହୋଇଥାଏ, କିନ୍ତୁ ଏ ସଂସାର ଭୁଲିଯାଏ ଯେ ସେହି ଚନ୍ଦନ ଗଛରେ ସବୁଠାରୁ ବିଷାକ୍ତ ସାପ ରହିଥାଏ। ଠିକ୍ ସେହିପରି ଅତି ମିଠା କହୁଥିବା ବ୍ୟକ୍ତିଟି ମଧ୍ୟରେ ଶତ୍ରୁତା ଭାବ ଲୁଚିଥାଏ। ତେଣୁ ଭାବିଚିନ୍ତି କାହା ଉପରେ ବିଶ୍ୱାସ କର। ଦୁଃଖ ବିକ୍ରି କରାଯାଇପାରେ ନାହିଁ କି ସୁଖ କିଣାଯାଇପାରେ ନାହିଁ। ବେଳେବେଳେ ସେହି ଲୋକ ତୁମକୁ କନ୍ଦାଇଥାଏ ଯାହାର ଖୁସି ପାଇଁ ତୁମେ କିଛି ବି କରିବାକୁ ପ୍ରସ୍ତୁତ ଥିବ। ଯାହା ମନରେ ତୁମ ପାଇଁ ଇଜ୍ଜତ ନାହିଁ ତାହା ସହ ଜବରଦସ୍ତି ରହିବା ଠାରୁ ଭଲ ତାକୁ ଇଜ୍ଜତର ସହ ଛାଡ଼ିଦିଅ। ଗୁରୁଙ୍କ ଠାରୁ ଜ୍ଞାନ ଶିଖ, ପିତାଙ୍କ ଠାରୁ ସଂଘର୍ଷ ଶିଖ, ଆଉ ମାଙ୍କ ଠାରୁ ସଂସ୍କାର ଶିଖ, ଆଉ ବାକି ଯାହା ରହିଲା ଆମକୁ ଦୁନିଆ ଶିଖାଇଦେବ। ଭଲ ହେବା ପାଇଁ କାହାକୁ ଅନୁସରଣ କରିବା ଆବଶ୍ୟକ ନାହିଁ। ନିଜେ ଏତେ ଭଲ ହୁଅ ଯେ ଯେପରି ଦୁନିଆ ତୁମକୁ ଅନୁସରଣ କରିବ। ସେବା ସମସ୍ତଙ୍କର କର, କିନ୍ତୁ କାହାଠାରୁ କିଛି ଆଶା ରଖ ନାହିଁ, କାରଣ ସେବାର ଅସଲ ମୂଲ୍ୟ ଭଗବାନ ହିଁ ଦେଇଥାନ୍ତି। ଅନ୍ନ ଓ ଜଳ ଠାରୁ କୌଣସି ବଡ଼ ଦାନ ନାହିଁ, ଆଉ ପିତାମାତାଙ୍କ ଠାରୁ କୌଣସି ବଡ଼ ଦେବତା ନାହିଁ। ସଫଳତା କେବେ ମାଗିଲେ ମିଳିନଥାଏ, ମାଗିଲେ ତ କେବଳ ଭିକ୍ଷା ହିଁ ମିଳିଥାଏ। ସଫଳତା ପାଇବାକୁ ହେଲେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା, କିନ୍ତୁ ମୃତ୍ୟୁ ପରେ ଲୋକଙ୍କ ହୃଦୟରେ ରହିବା କର୍ମର କଥା ହୋଇଥାଏ। ଅହଙ୍କାର ତାହାର ହୋଇଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଥାଏ। ଯିଏ କଷ୍ଟ କରି ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ, କେବଳ ସିଏ ହିଁ ଅନ୍ୟର କଷ୍ଟକୁ ବୁଝିପାରିଥାଏ। ପାଦରେ ଲାଗିଥିବା କଣ୍ଟା ଆଘାତ ଆମକୁ ଭଲ ଭାବରେ ଚାଲିବା ଶିଖାଇଥାଏ, ଆଉ ମନରେ ଲାଗିଥିବା ଆଘାତ ଆମକୁ ନୂଆ କରି ଜିଇଁବା ଶିଖାଇଥାଏ। ମଣିଷ ଯେତେ ବି ଗୋରା ହେଉନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ରହିବ। ଶ୍ରୀକୃଷ୍ଣ କହନ୍ତି ଯେ ଯଦି କାହାର ଭଲ ଚିନ୍ତା କରିପାରୁନାହଁ, ତାହେଲେ କାହାର ଖରାପ ଚିନ୍ତା ମଧ୍ୟ କର ନାହିଁ। କାରଣ ଦୁନିଆ ଦୁର୍ବଳ ହୋଇପାରେ, ହେଲେ ଦୁନିଆକୁ ଯିଏ ସୃଷ୍ଟି କରିଛି ସିଏ ଦୁର୍ବଳ ନୁହେଁ। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ଭାସିଯାଆନ୍ତି, ସେମାନଙ୍କୁ ଯେ କେହି ବି ମୂର୍ଖ ବନେଇ ଦେଇ ପାରିବ। ଅଧିକ ଖୁସି ହେବା ସମୟରେ କି ଅଧିକ ଦୁଃଖ ସମୟରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାହିଁକି ନା ସେହି ସମୟରେ ମଣିଷ ଭାବବିହ୍ୱଳ ହୋଇ ଭୁଲ ନିଷ୍ପତ୍ତି ନେଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.